ଚେନ୍ନାଇ super Kings allrounder Dwayne bravo Indian premier league ଅର୍ଥାତ୍ ଆଇପିଏଲ୍ ଇତିହାସରେ ସର୍ବାଧିକ ୱିକେଟ୍ ନେଇ ରେକର୍ଡ ସୃଷ୍ଟି କରିଛନ୍ତି। ଡ୍ୱେନ୍ ବ୍ରାଭୋ ଶ୍ରୀଲଙ୍କାର ଦ୍ରୁତ ବୋଲର ଲାସିଥ ମଲିଙ୍ଗାଙ୍କୁ ପଛରେ ପକାଇ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଆଇପିଏଲ୍ 2022ର ସପ୍ତମ ମ୍ୟାଚ୍ରେ ଡ୍ୱେନ୍ ବ୍ରାଭୋ ଏହି ସଫଳତା ହାସଲ କରିଛନ୍ତି। ଲକ୍ଷ୍ନୌ ଦଳର ବ୍ୟାଟ୍ସମ୍ୟାନ୍ ଦୀପକ ହୁଡାକୁ ଆଉଟ୍ କରିବା ମାତ୍ରେ ଡ୍ୱେନ୍ ବ୍ରାଭୋ ଆଇପିଏଲ୍ର ସବୁଠାରୁ ସଫଳ ବୋଲର ହୋଇଥିଲେ। ଆଇପିଏଲ୍ ଇତିହାସରେ ଡ୍ୱେନ୍ ବ୍ରାଭୋଙ୍କ ୱିକେଟ୍ ସଂଖ୍ୟା ବର୍ତ୍ତମାନ 171କୁ ବୃଦ୍ଧି ପାଇଥିବା ବେଳେ ତାଙ୍କ ପୂର୍ବରୁ ଆଇପିଏଲ୍ରେ ଅଧିକାଂଶ ୱିକେଟ୍ ନେଇଥିବା ରେକର୍ଡ ଲାସିଥ ମଲିଙ୍ଗାଙ୍କ ନାମରେ ଥିଲା, ଯିଏ ଏହି ଟି-20 ଲିଗ୍ରେ ମୋଟ 170 ୱିକେଟ୍ ନେଇଥିଲେ। 153 ମ୍ୟାଚ୍ରେ ଡ୍ୱେନ୍ ବ୍ରାଭୋ 171 ୱିକେଟ୍ ନେଇଥିବା ବେଳେ ଲାସିଥ ମଲିଙ୍ଗା ମାତ୍ର 122 ମ୍ୟାଚ୍ରେ ଏହି ପ୍ରଦର୍ଶନ କରିଛନ୍ତି। ଏଥିସହିତ ଅମିତ ମିଶ୍ରଙ୍କ ନାମ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛି, ଯିଏ ଆଇପିଏଲ୍ ଇତିହାସରେ 166 ୱିକେଟ୍ ନେଇଛନ୍ତି। କିନ୍ତୁ ସେ ଏଥର ଆଇପିଏଲ୍ର ଅଂଶ ନୁହନ୍ତି। ବର୍ତ୍ତମାନ ସୁଦ୍ଧା ପୀୟୁଷ ଚାୱଲା ନମ୍ବର 4ରେ ଅଛନ୍ତି, ଯିଏ ଏହି ଟି-20 ଲିଗ୍ରେ 157 ୱିକେଟ୍ ନେଇଛନ୍ତି। କିନ୍ତୁ ସେ ଏଥର ଆଇପିଏଲ୍ ନିଲାମରେ ମଧ୍ୟ ବିକ୍ରି ହୋଇନାହାନ୍ତି। ଏଥିସହ ହରଭଜନ ସିଂ 150 ୱିକେଟ୍ ନେଇ ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ସେ ଅବସର ନେଇଥିବାରୁ ବର୍ତ୍ତମାନ ଆଇପିଏଲ୍ରେ ଦେଖିବାକୁ ମିଳିବ ନାହିଁ।